କ'ଣ କରିବି ମୁଁ? ମୁଁ ତ ଦେଖୁଛି, ସେ ତ ଚାଲିଛି, ତାଙ୍କ ମେସିନ୍ ଚାଲିଛି ନୂଆ ନୂଆ, ସେଇଟା ଟିକେ ପୁରୁଣା ହେଇଯିବ। ଆଁ? ଆପଣ ଭାବି ପାରୁଛନ୍ତି ସେ? କ'ଣ କହୁଛ ତମେ? କ'ଣ କହୁଛ? ମୁଁ ଭାବିବାନି? ଆରେ, ତାର ନାହିଁ ବୋଲିକି ଶୁଣ, ନଥି ନାହିଁ ନଥିବା ଜାଗାରୁ ନିଶା ମରଣ ଉଠେଇଦବ, ମନେ ରଖ। ଜମା ନିଶା ମରଣ ମାନେ ତମେ ଜାଣିଛ, ଠିଆ ଠିଆ ତ ମୁଁ ହିଁ ପେଲିଦେବି ଜାଣିଛ। ମୁଣ୍ଡ ଟେନସନ୍ କରୁଛି। ନାଇଁ, ମତେ କାହିଁ ଲାଗେନି। ମାନେ ନୂଆ ନୂଆ ସିନା ମେସିନ୍ ଟିକେ ପାଇଛି, ଯାଉ ବର୍ଷେ 2 ବର୍ଷ, ଡାଲି ଚାଉଳ ଭାଉ ଯେତେ ବଡ଼ି ଜାଣିପାରିବ। ବର୍ଷା ସହିତ 5 ବର୍ଷ ରହିକି କହିଲା, ମୁଁ ତା ସହିତ କିଛି କରିନି, ତାକୁ ଛୁଇଁନି, ତାର କିଛି କରିନି, ଏଇସବୁ କଥା। ଆଉ ସେ ତାପରେ ଜାଗୃତି ସହିତ କରିକି କହିବ, ମୁଁ ତ ଜାଗୃତି, ସେ ଜାଗୃତିର ଯଦି ଛୁଆ ହେଇଯିବ, କହିବ ସେ ଛୁଆ କାହାର ମୁଁ ତ ଜାଣିନି। କିଏ ଅନୁଭବ ବାପା ହେବାକୁ ଯାଉଛନ୍ତି ତ ବହୁତ ଜଲ୍ଦି? ହଁ, ହେଇଥିବ। ତାଙ୍କର କୁଆଡ଼େ ତ ବାଣ୍ଡ ନଥିଲା, ମୁଁ ଶୁଣିଥିଲି। ସେ ତ ଗେଇଁ ପାରୁନଥିଲେ ବର୍ଷା ପ୍ରିୟଦର୍ଶନକୁ ତ, ଯଦି ଏବେ ହେଇଯାଇଥିବ ଜାଗୃତିକୁ ଦେଖିକି। ଶଳା ତ ବାଣ୍ଡ କାଟିକି ହାତରେ ଧରେଇଦେବି ମୁଁ। ମୁଁ ଏଇ ଟାଇପର ଝିଅ, ମନେ ରଖ। ନିଶା ମରଣ ଥରେ ଯାହାକୁ ଚାହିଁଦେଲା ମାନେ ସେ ଜିନିଷ ହଉଛି ନିଶା ମରଣ। ମା ଗିଆ, ଆଉ କେହି ଆସିପାରିବନି ତା ଭିତରେ। କିଏ ଆସିଥିବ ଯାଉଥିବ ମ। ଆଜି ଗୋଟେ କଥା ଓଡ଼ିଶାବାସୀଙ୍କୁ କହୁଛି, କାନ ଖୋଲି ଶୁଣନ୍ତୁ। ଅନୁଭବ ଲାଇଫରେ ବହୁତ ଜଣ ଝିଅ ଆସିବେ, ଯେମିତି ବର୍ଷା ଆସିଲା, ଜାଗୃତି ଆସିଲା, ଆଉ ତାପରେ କିଏ କିଏ ଆସିବେ ଯିବେ, କିନ୍ତୁ ଲାଷ୍ଟକୁ ନିଶା ମହାରଣା ଅଛି। ଠିକ ଅଛି, ନିଶା ମହାରଣା ଥିଲା, ନିଶା ମହାରଣା ଅନୁଭବ ପାଇଁ ଅଛି। ଆଗାମୀ ଦିନରେ ମଧ୍ୟ ନିଶା ମହାରଣା ବାପା ଅନୁଭବ ହିଁ ହବ। ମତେ କଣ ଡାକିବେ? ପା ହେଇଗଲା ଜାଗୃତିକୁ, କିନ୍ତୁ ଛୁଆ ତ ମୁଁ କରିବି ନା। ବର୍ତ୍ତମାନ ତାହେଲେ ଅନୁଭବ କାହାର ବାପା ହେଇଥିବେ? ନିଶା ମହାରଣାର। ସେମିତି? କେମିତି କଲେ ହବ? ଜାଗୃତି ସାଙ୍ଗରେ ଚତୁର୍ଥୀ ବନେଇଛନ୍ତି। ଚତୁର୍ଥୀ ସେ କେତେ ଯିବେ, କେତେ ଆସିବେ। ସେ ବର୍ଷା ପ୍ରିୟଦର୍ଶନ ସହିତ କଣ ମନେଇ ନଥିଲେ ନା ଜାଗୃତି ସହିତ? ବହୁ ଜଣ ଯିବେ, ବହୁ ଜଣ ଆସିବେ, କିନ୍ତୁ ନିଶା ମହାରଣା ଥିଲା, ଥିବ। ଆଉ ନିଶା ମହାରଣା ଅନୁଭବ ପାଇଁ ଅଛି, ଲାଷ୍ଟକୁ ଅଛି। ଯେତେବେଳେ କିଛି ନହବ ଫାଇନାଲ, ସେ ସିନା ବାହା ହେଇଗଲେ ସମସ୍ତେ 2 ଜଣ, କିନ୍ତୁ ଛୁଆ କରିବ ତ ନିଶା ମହାରଣା ନା ଅନୁଭବ ସହିତ।